19ତମ ଶତପର ମହାନ୍ତି ଜୟନ୍ତୀ, ମା ଦୁର୍ଗାଙ୍କର ଆଜି ଦଶହରା। ସାରା ଭାରତବର୍ଷ, ଭାରତ ବାହାରେ ଆଜି ଆନନ୍ଦ ଉଲ୍ଲାସରେ ମା ଦୁର୍ଗାଙ୍କୁ, ମା ଲକ୍ଷ୍ମୀଙ୍କୁ, ମା ସରସ୍ୱତୀଙ୍କୁ, ଗଣେଶ, କାର୍ତ୍ତିକଙ୍କୁ, ଶିବଙ୍କୁ, ପାର୍ବତୀ ପୂଜା କରୁଛୁ। ସେଇ ଦିନରେ ତାଙ୍କର ପବିତ୍ର ଜନ୍ମ ଏ ବାଳକାଟି ମାଟିରେ। ଏଠିକାର କଲେଜ, ଏଠିକାର ହାଇସ୍କୁଲ, ଶିଶୁପାଳ ହାଇସ୍କୁଲ, ଆମର ଇଟିପୁର ହାଇସ୍କୁଲ, ଧଉଳି ହାଇସ୍କୁଲ, ସାନ୍ତରାପୁର ହାଇସ୍କୁଲ, ଯେତେ ହାଇସ୍କୁଲ, ଏକାମ୍ବର କଲେଜ, କ୍ୟାପିଟାଲ ଲ କଲେଜ, ବାଲପାଟନା କଲେଜ, ପଟିଆ କଲେଜ, ସତପୁରବାବୁ, ଆମେ 77 ନବ ଭିତରେ ସବୁ ଅନୁଷ୍ଠାନ ତିଆରି ହେଇଛି। ଏ ବ୍ରିଜ, ବାଳକାଟି ବ୍ରିଜ ସେଇ କରିଥିଲେ, ଜଣେ ଉଦାର ଲୋକ ଥିଲେ, ବିଶିଷ୍ଟ ଶିକ୍ଷାବିତ, ହୋମ୍ ଡିପାର୍ଟମେଣ୍ଟ ମନ୍ତ୍ରୀ ଥିଲେ, ଶିକ୍ଷା ବିଭାଗ ଥିଲେ, PWD ଥିଲେ, ହେଲ୍ଥରେ ଥିଲେ, ସବୁ ବିଭାଗର ମନ୍ତ୍ରୀ ସେ ଥିଲେ, ଓଡ଼ିଶା ଦାୟିତ୍ୱରେ ଥିଲେ, ଆଉ ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି କରିଛନ୍ତି। ତାଙ୍କରି ଆଜି 119ତମ ଜୟନ୍ତୀ, ଆମେ ଈଶ୍ୱରଙ୍କ ପାଖରେ ଡାକୁଛୁ, ସିଏ ତାଙ୍କ ଆତ୍ମାର ସଦ୍ଗତି ହେଇଛି। କିନ୍ତୁ ପ୍ରତିବର୍ଷ ଆମେ ଜୟନ୍ତୀ, ଶତପ୍ର ମହାନ୍ତି ଜୟନ୍ତୀ କରୁ, ହରେକୃଷ୍ଣ ମହତାବ ଜୟନ୍ତୀ କରୁ। ହରେକୃଷ୍ଣ ମହତାବ ଜୟନ୍ତୀ 21 ନଭେମ୍ବର, ଆଜି ହେଉଛି ଶତପ୍ରିୟ ମହାନ୍ତି ଜୟନ୍ତୀ। ଆମେ ସବୁ ଏକାଠି ପାଳନ କରୁଥିବା ହେତୁ ସମସ୍ତଙ୍କୁ ଧନ୍ୟବାଦ।